ମାଲ୍ୟବନ୍ତ ମଞ୍ଚରୁ ମାଓବାଦୀଙ୍କୁ ଆହ୍ୱାନ। ଅସ୍ତ୍ରଶସ୍ତ୍ର ଛାଡ଼ି ଲାଲ ବାହିନୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଗ ଦେବା ଲାଗି ଆହ୍ୱାନ ଦେଲେ ଯୁବମନ୍ତ୍ରୀ। ଗତକାଲି ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଥିବା ବେଳେ ମାଲ୍ୟବନ୍ତର ମୁକ୍ତାକାଶ ରଙ୍ଗମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଆଉ ଏହି ଅବସରରେ ହିଂସା ଛାଡ଼ି ଆପୋଷ ଆଲୋଚନା ମାଧ୍ୟମରେ ମାଓ ସମସ୍ୟାର ସମାଧାନ ଲାଗି ନିବେଦନ କରିଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାର କାନ୍ତି ବେହେରା। ଆସାମ କୋକ୍ରାଝରରେ ସାଧାରଣ ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ହିଂସାର କଳା ବାଦଲକୁ ଆଉ ଅନୁମତି ଦିଆଯିବ ନାହିଁ। ଏହା ସହିତ ବୋଡୋ ଉଗ୍ରପନ୍ଥୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ ମୋଦି। ସେହିଭଳି ରାଷ୍ଟ୍ର ବିରୋଧରେ ଅସ୍ତ୍ର ଧରିଥିବା ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଯୁବମନ୍ତ୍ରୀ ତୁଷାର କାନ୍ତି ବେହେରା। ମାଲ୍ୟବନ୍ତ ମଞ୍ଚରୁ ମାଓବାଦୀଙ୍କୁ ମନ୍ତ୍ରୀଙ୍କ ଆହ୍ୱାନ, ଅସ୍ତ୍ର ଛାଡ଼ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅ, ରାଜ୍ୟ ବିକାଶ ପ୍ରକ୍ରିୟାରେ ଅଂଶୀଦାର ହୁଅ। ସେଲିବ୍ରେସନ ମୁଡ୍ରେ ମାଲକାନଗିରି ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଛି। ମାଲ୍ୟବନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ମାଲକାନଗିରିର ପ୍ରସିଦ୍ଧ କୋୟା ନୃତ୍ୟ ଓ ଆଦିମ ବଣ୍ଡା ଜନଜାତିଙ୍କ ନାଚଗୀତ ସାଙ୍ଗକୁ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ପ୍ରକାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କ ଅଭିଭାଷଣ ଉପସ୍ଥିତ ଦର୍ଶକଙ୍କ ମନକୁ ଛୁଇଁଥିଲା। ଲାଲ ସଂଗଠନରେ ସାମିଲ ଯୁବପିଢ଼ି ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏହି ମହୋତ୍ସବର ପବିତ୍ର ମୁହୂର୍ତ୍ତରେ ମୁଁ ଆହ୍ୱାନ କରୁଛି, ମାଓବାଦୀ ଶକ୍ତି ହିଂସାରୁ ନିବୃତ ରହି ଦେଶ, ରାଜ୍ୟ ଓ ଜିଲ୍ଲାର ସାମଗ୍ରିକ ବିକାଶରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଆମେ ଯେକୌଣସି ସମସ୍ୟାର ସମାଧାନ କରିପାରିବା। ଶିଶୁ ସୁରକ୍ଷା ସମାଜ ରକ୍ଷା ବାର୍ତ୍ତା ନେଇ ଆରମ୍ଭ ହୋଇଥିବା ମାଲ୍ୟବନ୍ତ ମହୋତ୍ସବରେ କୋରାପୁଟର ଢେମ୍ସା, ବଲାଙ୍ଗୀର ପାରମ୍ପରିକ ଢାପ ନୃତ୍ୟ ଜରିଆରେ ଓଡ଼ିଶାର ଆଦିବାସୀ କଳା ସଂସ୍କୃତିକୁ ପ୍ରଦର୍ଶନ କରିଥିଲେ କଳାକାର। ପରେ ପରେ ଜାମ୍ମୁ କାଶ୍ମୀରର ଡୋକ୍ରି ନୃତ୍ୟ, ଆସାମର ବୋଡ଼ା ନାଚ ସମେତ ଛତିଶଗଡ଼ କୋଲକାତାର କଳାକାର ନୃତ୍ୟ ପରିବେଷଣ କରିଥିଲେ। और यहाँ पे हमने अभी परफॉर्मेंस दी है जो मतलब हमें बहुत इंजॉय किया हमने यहाँ पे। और यहाँ के बारे में मैं ये कहना चाहूँगी कि यहाँ के लोग जो हैं बहुत अच्छे हैं, सेंसिटिव हैं, कोऑपरेटिव हैं और हमें यहाँ पर आकर बहुत अच्छा लग रहा है। हम हर बार आना चाहते हैं, इनफैक्ट हम यहाँ फोर्थ टाइम आए हैं। इसके लिए कलेक्टर सर को बहुत बहुत धन्यवाद। ଚେଷ୍ଟିତ ଯେ କଳା ସଂସ୍କୃତି ବିକାଶ ହେବା ସହିତ ମାଲକାନଗିରି ଜିଲ୍ଲା ସାରା ଭାରତବର୍ଷରେ ଗୋଟେ ଅଗ୍ରଣୀ ଜିଲ୍ଲା କିଭଳି ଭାବରେ ହେଇପାରିବ, ସେହା ହେଉଛି ଆଜିର ଏହି ମାଲ୍ୟବନ୍ତର ବାର୍ତ୍ତା। କଳା ସଂସ୍କୃତିର ଆଦାନ ପ୍ରଦାନ ସହିତ ମା ଉପଧୃତ ମାଲକାନଗିରି ଜିଲ୍ଲାରେ ବିକାଶର ବାର୍ତ୍ତା ବହନ କରୁଛି ଏହି ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।